ତମେ ନ କହିଲେ ମୁଁ ଖାଇବିନି ହେଲା, ଖାଇବିନି ତ ଖାଇବିନି, ପାଣି ବି ପିଇବିନି, ମରିବି, ଓଟ ପାଲଟିଯିବି। ଆରେ ହେ, ଗୋଟେ ଥର ପାର୍କ ଆସିକି ଦେଖ, କୋଳା ମଜା ଲାଗିବ। ଝାଟି ବାଟି ଭିତରେ ପଶିଯିବା, କେହି ଜାଣିବାର ନାହିଁ। କେତେ ଦିନ ଆଉ ବୋଉ ପାଖରେ ଶୋଇବ, ଟିକେ ରାତିରେ ଏକୁଟିଆ ଖଟଗୁଡ଼ିକୁ ଆସ, ଭିଡ଼ିଓ କଲିଂ ଆଜି କରିବୁ ନା ଗେଲି। ହଁ ଶୁଣ, କାଲି ଯେଉଁ ପିଙ୍କ କଲର୍ଟା ଦେଇଥିଲି ସେଇଟା ପିନ୍ଧିକି ଭିଡ଼ିଓ କଲିଂ କରିବ। ଓହୋ, ତମକୁ କିଏ କହିଲା? ମୁଁ ବିଦ୍ୟାରାଣ ପକେଇ କହୁଛି, ମୁଁ ତ କେବେ ସ୍କ୍ରିନ୍ସଟ୍ ମାରି କେଉଁ ଟୋକା ଦେଖୁନି, ତ ମୋ କଥା ଜାଣିନ। ଆବେ ବଜରଙ୍ଗୀ ଭାଇ ଜାଣି ଆସିଲେଣି? ରଖ ରଖ ଭାଇ ଆଇଲେଣି, ଜଲ୍ଦି ରଖ, ଯାହା କହିଦେଲେ ଟେନସନଟା ଯିବ। ଭାଇ ଆଇଲେ ଭାଇ ଆଇଲେ, ରଖ ରଖ ଫୋନ, ଭାଇଠୁ ଗୋଟେ ପକେଇଦେଲେ ଯିବ। ରଖ ରଖ ଫୋନ, ରଖ ଭାଇ ଆଇଲେ ରଖିଲ ଫୋନ, ଏଇ ଟାଇମ୍ରେ ଫୋନଟା ହ୍ୟାଙ୍ଗ ହବ। ଜୟ ସିଙ୍ଗଲ, ଜୟ ଆମ ଟିମ୍ର ଗୋଟେ ଉସୁଲ ଆସିଛେ ଏକ ଯିବ ପିଲା ଛୁଆ ମାଇକିନା ସାଙ୍ଗେ ନେଇ କ'ଣ କହିଲି ନାଇଁ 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 ଭାଇ ଏକା ଏକା ଷ୍ଟେ ସିଙ୍ଗଲ ଷ୍ଟେ ହାପି ପ୍ରେମ ମାନେ ଧୋକା ମାନେ ବ୍ରେକଅପ ଭାଇ ଇଏ କ'ଣ କହୁଥିଲା କି ଆକୁ ଗୋଟେ ଝିଅ ଭ ଭ ମୁଁ କେତେବେଳେ କହିଲି ପ୍ରେମ କରିବୁ ତୁ ପ୍ରେମ କରିବୁ ତୁ ପ୍ରେମ କରିବୁ ମୁଁ କରିବିନି ମତେ କରିବେ କ'ଣ କହିଲୁ ପ୍ରେମ ପ୍ରେମ କରିବେ ମତେ ଆଗ କାଳର ପ୍ରେମରେ ଥିଲା ପବିତ୍ରତା ଆଉ ଶାନ୍ତି ଆଉ ଏବେ ପ୍ରେମ ତାପରେ ପରେ ବାନ୍ତି ପ୍ରେମ ପାଇଁ ଦରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସିସିଡ଼ିରେ କଫି ରେଷ୍ଟୁରାଣ୍ଟରେ ସପିଂ ରେଷ୍ଟୁରାଣ୍ଟରେ ବିରିୟାନୀ ଆଇନକ୍ସରେ ସିନେମା ଆଉ ଓୟୋରେ ଲେବେଟ ଏମିତି ଭାଇ ସତ କହୁଛି ତମ ସହିତ ମିଶିଲା ପରେ ମୋ ଭିତରେ ଗୁଡ଼ା କ'ଣ ଏମିତି ଅପୂର୍ବ ପରିବର୍ତ୍ତନ ହେଇଛି ମାନେ ଝିଅଙ୍କୁ ଦେଖିଲେ ମୋତେ ଘୃଣା ଭାବ ଭାଇ ଆଉଛି ମାନେ ପୁଅ ଝିଅ ଯଦି ମୁଁ ସାଇଡ଼୍ ଟିକେ ଚାଲିକି ଯାଉଛିନି ମୋ ଦେହ ପୁରା ବୁଲେଇ ପକଉଛି ଭାଇ ଥାଉ ଥାଉ ଆଉ ବେଶି ତେଲ ମାରନା ହଉ ଶୁଣ କାଲି ମୁଁ ଆଉ ଖଟିକି ଆସିପାରିବିନି କାଲି ମୁଁ ଟିକେ ବାଲେଶ୍ୱର ଯିବାର ଅଛି ଆରେ ମୋ ସାଙ୍ଗେ ଯିବ କିରେ ଆକ୍ଚୁଆଲି କଥା କ'ଣ ଭାଇ ଆମ ଘର କାଲି ଛପର ହବ ତ ବାପା କାଲି ତଳେ ଠେଇରେ ନଡ଼ା ପଠେଇଦେବୁ ଆଉ କ'ଣ ଯାଇପାରିବି ତୁ ଯିବୁ ଆକ୍ଚୁଆଲି କଥା କ'ଣ କି ଭାଇ ବୋଉ କହିଛି ଟିକେ କାଲି ମାମୁଁ ଘର ତାକୁ ନେଇକି ଯିବାକୁ ତ ଆଉ ସିଆଡ଼େ ଯିବି ଆଉ କ'ଣ ଆସିପାରିବି ଆରେ ତୁ ଯିବୁ ନାଇଁ ଆକ୍ଚୁଆଲି ମୁଁ ଯାଇଥାନ୍ତି ଯେ ଭାଇ କିନ୍ତୁ ଡାକ୍ତର ଡେଟ୍ ଦେଇଛି ଆମ ଗାଈର କାଲି ଡେଲିଭରି ଅଛି ତ ଆଉ ବୋଉ କହିଥା ପାଖାପାଖି ଜଣେକି ରହିବ ହଉ ହଉ କେହି ଯିବା ଦରକାର ନାହିଁ ହଉ ମୁଁ ଯାଉଛି ପରଦିନ ଆସିଲେ ଦେଖା ଦେଖି ଜୟ ସିଙ୍ଗଲ ଜୟ ସିଙ୍ଗଲ ହଁ ଜାନୁ ପ୍ୟାକେଟ୍ ମିଳିଗଲା ପଣସ ପଣସ ଫ୍ଲେଭର ପୁରା ଅଠା କରିଦେବ ତୁମେ କେମିତି ଟେନସନ୍ ନେଉଛ ରୁମ୍ ଅଲରେଡ଼ି ବୁକିଂ କରିଦେଇଛି ଆ ଭାଇ ତ ନାହାନ୍ତି ଆଜି ପୁରା ହେଲା 2020 କୁଆଡ଼େ ଆଇଥିଲୁ କିରେ ଭାଇ ଛାତି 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 କାଟିଛି ଭାଇ ଆବେ ଏଇଟା ତୋ ଛାତି ଆବେ ଏଇଟା ତୋ ଛାତି ଭାଇ ଆକ୍ଚୁଆଲି କଥା କ'ଣ କି ରାତିରୁ କାଲି ପୁରା ଛାତି ଫାତି କାଟିକି ଅବସ୍ଥା ନାହିଁ ଆମେ ଭାବିଲି ସକାଳୁ ସକାଳୁ ଆସିକି ଟିକେ ପେନ୍ କିଲର୍ ଖାଇଦେଲେ ଭଲ ହେଇଯିବ ଭାଇ ତମେ ଯେଉଁ ବାଲେଶ୍ୱର ଯାଇଥାନ୍ତ ଗଲନି କି ଆଜି ମୋର କ୍ୟାନସଲ୍ ହେଇଗଲା ମୁଁ ପରଦିନ ଯିବି ଓହୋ ଭାଇ ମୁଁ ଯାଉଛି ମେଡିସିନ୍ ଖାଇକି ମୁଁ ଘରେ ଶୋଇବି ଶୁଣ ଶୁଣ ଘରେ ବସିଲେ କ'ଣ ଦେହ ଭଲ ହେଇଯିବ ହଁ ସିଗାରେଟ୍ ଗୁଡ଼ା ଟାଣୁଛୁ ଛାତି କାଟିବୁନି ଆଉ କ'ଣ କାଟିବେ ଗୋଟେ କାମ କର ମେଡିସିନ୍ଟା ଖାଇଦେଇକି ଖଟି ଟିକିଆ ମୋ ଡାଡିଙ୍କର ମୋର ଯଦି ଦୁବାଇରେ ଆସୁ ନା ବ୍ୟାରେଲ ବ୍ୟାରେଲ କିରୋସିନ ଆମେ ମାନେ ଫ୍ଲାଇଟ୍ରେ ନଦୀ କାଣୁ ଗାଁ ସାରା ଲୋକ କ'ଣ ମାଗଣାରେ ମେଣ୍ଟୁ ମୁଁ ପୁଣି ଯିବି କଣ୍ଟ୍ରୋଲକୁ କିରୋସିନ ଆଣିବ
ବୋଉ ଯଦି ରେଷ୍ଟ ନବ ବାପାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ପଟାଲ ବୁଡ଼ିଯିବ ବୋଉ ଯୋଉ ପାମ୍ପଡ଼ ଆଉ ଅଡ଼ି ତିଆରି କରୁଛି ବାପା ସେଇଆକୁ ସାଇକେଲ ଧରି ବୁଲୁଛନ୍ତି ନା ଆଉ ଦିନ ଆସିବ ଆମ ପାମ୍ପଡ଼ ଆମ ବଡ଼ି ୟୁଏସ୍ ଜାପାନ ଇଣ୍ଡୋନେସିଆ ମାଲେସିଆ ସବୁଆଡ଼େ ନାଁ କରିବ ତେଣୁ ଧୈର୍ଯ୍ୟ ଧରିବ ନା ଆଉ ଏତେ ଅସ୍ତବ୍ୟସ୍ତ ହେଲେ ହବ ରଖ ତମର ସେ ବାହାଦୁରିଆ ଗପ ଏମିତିରେ ତ ରୋଡ଼ କରେ ଆଣିକି ବସେଇ ଦେଇଛ ଦେହରୁ ଅଧା ଝାଳ ବାହାରିଲାଣି ଯାଅ ଦୁଇଟା ଆଇସ୍କ୍ରିମ ଆଣିକି ଆସିବ ଆରେ ତୁ ଏଠି କଣ କରୁଛୁ ତୁ କହୁଥିଲୁ ନା ତମ ଗାଈର ଡେଲିଭରି ଅଛି ବୋଲି ଦିଦିଟା ଆଇସ୍କ୍ରିମ ମୁଣ୍ଡରେ ଚଷମା ତାପରେ ଇନଫିନ କରି ଗୋଟେ ପଳେଇ ଝଗଳ ପ୍ରଭୁ ମତେ ବଞ୍ଚେଇଦେଲ ପ୍ରଭୁ ଏଣେ ଧରା ପଡ଼ି ଯାଇଥାନ୍ତି ନା ପୁରା ଜୀବନ ମୋର ଯାଇଥାନ୍ତା ସିଏ ତାର ସ୍ୱପ୍ନା ଛିଡ଼ି ବହିଥାଉ ମୋର ମୁଁ ଜାଗା ଛାଡ଼ି ପଳେଇବାଟା ଭଲ ଭାଇ ଗୋଟେ ଭଲ ଗୋଲାପ ଫୁଲ ଦେଲ ଆଜି ମାଣ୍ଡୁକୁ ଦେଖା କରିବାକୁ ଯିବି ତ ପାର୍କକୁ ବଢ଼ିଆ ହେଇଛି କେତେ ଟଙ୍କା ଭାଇନା ଆଉ ଆଉ ଗେଣ୍ଡୁ ଦୁଇଟା ଆଉ ମୁଁ ମନ୍ଦାର ଗୋଟେ ଦେଇଦିଅ ସିଆଡ଼େ ଲେଟ୍ ହେଲାଣି ବୋର ପୂଜା ଗଲେ ମାରିବ ଖରା ଆଜି କ'ଣ ହେଉଛି କିରେ ଭାଇ ଆଜି ବୋଉର ବୁଦ୍ଧି ଅଛ ତ କହିଲେ ଟିକେ ଫୁଲ ନେଇ ଫୁଲ ପାଇଁ ଆସିଲେ ବାବା ଆଜି ଶନିବାର ଆକ୍ଚୁଆଲି କଥା କ'ଣ କି ଭାଇ ମୁଁ ଶନିବାର ବୁଦ୍ଧି ଅସା କରିବା ଆଉ ତାହେଲେ ବୁଧବାର ସନ୍ତୋଷ ପୂଜା ତାହେଲେ ଶୁକ୍ରବାର ମାଣବସା ତାହେଲେ ତୋ ବୋଉ ଗୁରୁବାର ଶୁଦ୍ଧସା ବ୍ରତ କରୁଥିବ ଆଉ ହଁ ଭାଇ ତମେ କେମିତି ଦେଲ ଛାଡ଼ ଛାଡ଼ ଫୁଲଟା ବୋଉ ଦେଇଦେଇକି ଖଟି ଟିକିଆ ଆକ୍ଚୁଆଲି ଭାଇ ମୋର ଗୋଟେ ଘରେ କାମ ଥିଲା ତ ମୁଁ ସନ୍ଧ୍ୟାବେଳେ ଗଲେ ହବନି ଭାଇ ଯେତିକି କହିଲେ ସେତିକି କର ସାଙ୍ଗ ମେଡିସିନ ଷ୍ଟୋରରୁ ଜିନିଷ କିଣିଦେଇଥିଲି ତୁ ଏତେ ଟେନସନ୍ କାହିଁ ତୋର ଏକୁଟିଆ ଟେନସନ୍ ମୁଁ ବା ଆଇସ୍କ୍ରିମ କିଣିକି ଆଣିଛି ଖାଇପାରିଲିନି ବୋହିଗଲା ସିଏ ସେଟା ରହିଲା ମାନେ ଆମ ଜୀବନରେ କେବେ ଲଫ୍ ଫପ୍ କରିପାରିବାନି ସିଏ ହେଉଛି ଆକ୍ଚୁଆଲି ଆମ ରାସ୍ତାରୁ ଗୋଟେ କଣ୍ଟା ତାମାନେ ଭାଇକି ରାସ୍ତାରୁ ହଟେଇଦେବା ମୁଁ ସେ କଥା କହୁଛି ମୁଁ କହୁଛି ଭାଇକି ଆମ ଗୋଟା ଲଭ୍ରେ ପକେଇଦେବା ବୁଝିପାରୁଛି ଭାଇ ଥରେ ଲଭ୍ରେ ପଡ଼ିଗଲେ ଗଲା ଆଉ କ'ଣ ଆମେ ମିଶିକି ପାର୍କ ଯିବା ମିଶିକି ସିନେମା ହଲ୍ ଯିବା ଆଉ ମିଶିକି କ'ଣ ନାଇଁ କ'ଣ କ'ଣ କରିବା ଆଉ କ'ଣ ଭାଇ ତ ଲଭ୍ରେ ପଡ଼ିବେ ସେଇଟା ବି ଠିକ୍ କଥା ଇଏ ଯେଉଁଭଳିଆ ଲୋକ ଆଉ ଘୁଷୁରୀ ପାତଲା କଜଲ ଦେଲେ ତାକୁ ରୁଚିବ ଆଗରେ ରାନୀ ପଣ୍ଡା ଆଣି ଠିଆ କରିବ ଇଏ ଯେଉଁ ଚାଉର ହଉ ସେଇ ଚାଉର ଭାଇ କ'ଣ ଜାଣିବ ଲଭ୍ର ମଜା ଆକ୍ଚୁଆଲି ସତ କଥା ଭାଇ ଟୋଟାଲ ଲଭ୍ର ମଜା ଜାଣିନି ଯିଏ ଗାର୍ଲଫ୍ରେଣ୍ଡକୁ ବସେଇକି ବାଇକ୍ରେ ବ୍ରେକ୍ ମାରି ମାରି ଯାଇଛି ସିଏ ଜାଣିଛି ନା ଆଉ ଲଭ୍ର ମଜା କ'ଣ ଆଉ ବିଶ୍ୱାସ କରିବୁନି ତୁ ଗୋଟାଏ ଆଇସ୍କ୍ରିମ ସିଏ ଚୋକଟ ଖାଉଥିବ ତୁ ଏପଟେ ଖାଉଥିବ ଚୁଚିମ ଚାଚମ ହେଇଯିବ ଖାଉଥିବ ତାର ଯେଉଁ ମଜା ଭାଇ କୁଆଡ଼େ ଜାଣିବ ସେ କଥା ଗୋଟାଏ ପଇଡ଼ ଭିତରେ ଦୁଇଟା ନଳୀ ସିଏ ଚୁଚୁଥିବ ଚୁ ଚୁ ଚୁଚୁ ଯେଉଁ ଚୁଚୁମା ଚୁଚୁମିର ଯେଉଁ ମଜା ଭାଇ ସେ ମଜା କୁଆଡ଼େ ପାଇବ ଆଉ ଆଉ ବିଶ୍ୱାସ କରିବନି ସିଏ ଖାଇଦେବ ଏପଟେ ଲାଗେ ତୋ ପେଟ ପୁରି ଯାଉଛି ଆଉ ଆଉ ଆରେ ଲଭ୍ର ଯେଉଁ ମଜା ଭାଇ ସେ ମଜା ଆଉ କୁଆଡ଼େ ପାଇବ ଆଉ କ'ଣ କ'ଣ ମଜା ଅଛି ଲଭ୍ରେ ଲଭ୍ରେ ମାନେ ବିଶ୍ୱାସ କର ମାନେ ଏସି ରୁମ୍ ବୁକିଂ କରିବ ଭାଇ ଏ କଥା ମୁଁ କହୁନି ଏ କଥା ସିଏ କାଲି ମୋତେ କହୁଥିଲା ମୁଁ ତାକୁ ମନା କରୁଛି ମାନେ ଲଭ୍ରେ କ'ଣ ଦରକାର ସେ ଲଭ୍ ଆମର କରିବା ଲଭ୍ରେ କେତେ ଟଙ୍କା ଖର୍ଚ୍ଚ ଆରେ ସେଇ ପଇସା ନେଇଯିବୁ ଭଗବାନ ପାଖରେ ଲଡ଼ୁ ଚଢ଼େଇଦେବୁ କୋଟି ପୂର୍ଣ୍ଣ ଆରେ ସେଇ ପଇସାରେ ବୁଲିବାକୁ ପଳଉନୁ ତୀର୍ଥ ଦେଖ ଭାଇ ମନା କରୁଛି ଲଭ୍ ଆମର ଦରକାର ନାହିଁ ବୁଝିଲୁ ପଛରୁ ସବୁ ଶୁଣୁଥିଲି ସବୁ ଲଭ୍ର ମଜା ତମେମାନେ କ'ଣ ଭାବୁଛ ଭାଇର ଲଭ୍ କରିବାକୁ ଇଚ୍ଛା ନାହିଁ ରାସ୍ତାରେ କେଉଁ ସୌନ୍ଦର୍ଯ୍ୟ ଗଲେ ମୋତେ ଦେଖିବା ପାଇଁ ଇଚ୍ଛା ହୁଏନି
ସେମାନଙ୍କ ସହିତ ଫୋନ୍ରେ କଥା ହେବା ମୋତେ ଇଚ୍ଛା ହୁଏନି, ଏହା ଭାବୁଛ ନା ତମେ? ଯଦି ଭାବୁଛ ଠିକ୍ ଭାବୁଛ, ମୋତେ ଏସବୁ ଟୋଟାଲି ଇଚ୍ଛା ହୁଏନି। ହଉ ଛାଡ଼ ଛାଡ଼, ତମମାନେ ଖଟରେ ବସ୍ତାଅ, ମୁଁ ଟିକେ ଯାଉଛି, ସେ ପଡ଼ିଶାର ଭାଉଜ ଡାକିଛନ୍ତି। ଖରାପ ମାଇଣ୍ଡ, ଫ୍ୟାନ୍ ସଜାଡ଼ ଯାଉଛି, ଡାକିଛନ୍ତି ମୋତେ। ମୁଁ ଯେଉଁ ପ୍ଲାନିଂ କଥା କହୁଥିଲି, ମୋ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତା'ର ରୁମ୍ମେଟ୍ ପିନୁ ପିନୁ, ସିଏ ବି ଟିକେ ଭାଇଙ୍କି ଲାଇକ୍ କରେ। ମୁଁ ପ୍ରଥମେ ତାକୁ ପଟେଇବା ପାଇଁ ଚାହୁଁଥିଲି, କିନ୍ତୁ ସ୍ୱପ୍ନା ପଟିଗଲା। ମୋତେ ଲାଗୁଛି ଆମେ ଭାଇ ପଛରେ ତାକୁ ଲଗେଇଦେବା। ଲେଟ୍ ହେଲାଣି, ଆରେ ସେଠୁ କ'ଣ କୁଆଡ଼େ ଗଲା? ସେ ଝିଅ ବି ଦେଖୁଛନ୍ତି, ଦେଖା ନାହିଁ, ଏତେ ଡେରି ହେଲାଣି। ଆରେ ସେଠି କ'ଣ କରୁଛ? ଆସନ୍ତୁ ଶୀଘ୍ର ଶୀଘ୍ର। ଆରେ ଏଇ ତ ଗାର୍ଲଫ୍ରେଣ୍ଡର ସାଙ୍ଗ। ହଁ ହଁ ହଁ, ତମକୁ କାଲି ଯେଉଁ ପ୍ଲାନ୍ କହିଥିଲି ସବୁ ମନେ ଅଛି ତ? ପ୍ରେମରେ ପୁରା ଭାଇଙ୍କ ଗୋଡ଼ ଖସେଇଦେବ ତ? ଦେଖ, ସେମିତିରେ ବି ତମ ଭାଇ ମୋ କ୍ରସ୍, ଦେଖ ଖାଲି ଆଜି କେମିତି ତମ ବଜରଙ୍ଗ ଭାଇଙ୍କୁ ପଟଉଛି। ତମେ ରେଡ଼ି ତ? ଆଜି ଅନ୍ଧ ରୋଲ ଯେ କରୁଛି, କୁଆଡ଼େ ଗଲା ଭାଇ? ମୁଁ ଏଇଠି ଏଇଠି। ଆଉ ତୋ ବାଡ଼ି କାଇଁ? ହେଇଠି ଏଇଠି। ଚଷମା? ଏ ଚଷମା ନାହିଁ, ଗାମୁଛା ଅଛି। ହଉ ଚଳିବ ତ? ଉଡ଼େଇ ଦେବି ଭାଇ। ଆଚ୍ଛା ଭାଇ, ଯେଉଁ କହୁଛନ୍ତି ନିପ୍ଟା ଦେବ ହେଲେ ଦେବନ? ଓ ହୋ, ତାକୁ ଆକ୍ଟିଂ କର, ପଛେ ଦିଆହବନି, ଜଣା ନାହିଁ କ'ଣ କରିବ। ଭାଇ ହେଲେ ଭାଇ ହେଲେ ନିଜ ନିଜ ପୋଜିସନ ନେଇ ଜାଣି ଜାଣି ଯା। ଭାଇ ଆଜି କ'ଣ ଏତେ ଲେଟ୍ ହେଲା? ମୁଁ ଆଜି ଅଧଘଣ୍ଟା ଆଗରୁ ଆସିଛି, କହିଲେ ଲେଟ୍ ହେଲା। ଚାଲ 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 ଚାଲ। ଭାଇ ଦେଖିଲ କେତେ ଶାନ୍ତ ସରଳ ସୁଶୀଳା ଝିଅ। ତୁ କେମିତି ଜାଣିଲୁ? ଦେଖିପାରୁନୁ ଅନ୍ଧଟା କୁ ରାସ୍ତା ପାରି କରୁଛି? ଭାଇ ଭାଇ ମୋ ବଢ଼ିଆ ଝିଅଟା। ଚାଲ ମନ୍ଦିର ଚାଲ। ଏଟା ଜାଣିଲୁ ଭାଇ, ଇଏ ଛାତି ଚିରା ହନୁମାନଙ୍କର ଗୋଟେ ମହିମା କ'ଣ ଜାଣିଛ? ତମେ ଆଖି ବୁଝି ଯାହାକୁ ସ୍ମରଣ କରିବ, ଆଖି ଖୋଲିଲା ବେଳେ ସିଏ ତମ ଆଗରେ ଆସି ଠିଆ ହେଇଦେବେ। ହଁ, ତମେ ଆଖି ବୁଝ, ଆଖି ବୁଝି ସ୍ମରଣ କର, କାହାକୁ ସ୍ମରଣ କରିବା କଥା। ତମେ ଆସ ଆସ, ଠିଆଉ ଠିଆଉ ଠିଆଉ, ଆରେ ଆସ ଆସ ଆସ। ହ୍ୟାଲୋ ମା, ରାସ୍ତା ପରେ କାଇଁ ଠିଆ ହେଇଛ? ହଁ ଆରେ ବାପା, କେତେବେଳେ ଆସିଛ? ହଉ ହଉ, ଆୟୁଷ୍ମାନ ଭବ। ହଉ ହଉ, ଯାହା କହୁଥିଲୁ ବୁଝିଲୁ, ଭାଇନାଙ୍କୁ ସ୍ମରଣ କଲି, ଭାଇନା ଆସିକି ଆଗରେ ହାଜିର, ସବୁ ସେ ବଜରଙ୍ଗ ବାଲିଙ୍କ ଇଚ୍ଛା। ତୁମେ ଏଇ ଭାଇ ନାଇଁ ସ୍ମରଣ କରୁଥିଲ? ଆଉ କ'ଣ, ତୁ କ'ଣ ଭାବୁଥିଲୁ? ଇଆଡ଼ା ଇଆଡ଼ା ଏପଟୁ କା, ତମେ ଇଠି ବସି କ'ଣ ଫୁଲ ଡାଲା ସଜାଡ଼ୁଛ? ତମେ ତାକୁ କହିଥିଲେ ଭାଇଙ୍କ ଭିତରେ ବାଡ଼େଇ ହବ, ବଡି ଗୋଟେ ଆଟାଚ୍ ହେଲା ପରେ ଲଭ୍ ସୃଷ୍ଟି ହବ ନା? ଆଉ ଶୀଘ୍ର ଶୀଘ୍ର ଆସ ଆସ ଆସ, ଭାଇ ସେପଟେ ବୁଲି ଯାଉଛନ୍ତି, ତୁମେ ଏପଟେ ଚାଲ। ବାଡ଼େଇ ହେଲୁ ନା ନାଇଁ? ବା ମୁଁ କ'ଣ କରିବି, ସିଏ ତ ସିଆଡ଼େ ପଳଉଛନ୍ତି। ତମର କୋଉ କୂଳ ନ ଭାଇ ପଠେଇଲା ଟି? ଓହୋ, ସେ ଝିଅ ବାଡ଼େଇ ହେଇପାରୁନି, ଭାଇ କ'ଣ ପଠେଇବ? ଆଜ୍ଞା, ଏବେ କାମ କରିବ ଏଇ କଦଳୀ ଚୋପା। ଦେଖିଲେ ତ ଭାଇ ପ୍ରେମରେ ପଡ଼ିଗଲେ, ଆଜିଠାରୁ ଆମେ ସ୍ୱାଧୀନ, ଆମେ ଖୋଲାମେଲା ଭାବରେ କରିପାରିବା ପ୍ରେମ, ପାର୍କ ଯାଇପାରିବା, ସିନେମା ହଲ୍ ଯାଇପାରିବା, ଆଉ ଶୋୟ ବି ଯାଇପାରିବା। ମାନୁଛି ମୁଁ ବହୁତ ସୁନ୍ଦର, ପୁଅମାନେ ଦେଖିଲେ ଫ୍ଲାଟ୍ ହେଇଯାଆନ୍ତି, ତାମାନେ କ'ଣ ମୋତେ ଏମିତି ଧରିକି ଠିଆ ହେଇଥିବ? ନା ନା, ପ୍ରକୃତରେ ସୁନ୍ଦର ଅସୁନ୍ଦରତାରେ କିଛି ନଥାଏ, ମଣିଷର ମନ ଭଲ ରହିବା ଦରକାର, ବଜରଙ୍ଗ ବାଲି ଏହା ହିଁ କହିଛନ୍ତି। ଯଦି ଆପଣ ଖରାପ ହେଉଛନ୍ତି, ମୁଁ ଆପଣଙ୍କୁ ଏତିକି କହିଦେଇପାରିବି, ସରି ଭଉଣୀ। ହ୍ୱାଟ ଭଉଣୀ, ଏମିତିଆ ଲୋକକୁ ମୋ ପାଇଁ ଠିକ୍ କରୁଛ? ଏମିତି ରହୁଛ ଆ ସହିତ, ମୋ ଭଳିଆ ସୁନ୍ଦରୀ ଝିଅକୁ ଭଉଣୀ ଦେଖୁଛୁ? ନନ୍ସେନ୍ସ। ସେ ଝିଅର ଜାବୁଡ଼ାଟା ମୋ ଗାଲେରେ ଗୋଟା ରାପୁଡ଼ା ଚିହ୍ନ ହୋଇ ରହିଗଲା। ଭାଇ କେମିତି ପ୍ରେମରେ ପକେଇବା ସେ କଥା କହ? ସେ କଥା ମୁଁ ଚିନ୍ତା କରିସାରିଛି ନା, ଆଉ କ'ଣ? ହେ, ଇଏ ଝିଅ ପାରିବନି,
ଗୋଟେ ନାଗା ଝିଅ ଆଇଛି, ସେ ଆଉ କିଏ ନୁହଁ ସେକ୍ସି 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 ସୁପର ସେକ୍ସି। झीओ ना बुआ बेटा अबे ते ना हो श्री कहीं एक्सक्यूज मी तम मन भितर पटिब कि पटिबी बजरंग भाई ये किंतु कौ कूल को ना तो कान खुरा अच्छी पटिव पटिव बोली हूँ तुम भाया सेक्सी झील हाबुड़े पड़ी ना से पटी ना टोका टोका को चुटकी पटाई हाउम मो घर सामने टोका मान बाइक लाइन लगी था कफी पीवाई अड्डी ही जाए प्लान टा शुण हे प्रभु ए दुनिया रे आपण पुरुष हाथी जन्म देने कौन कम पड़ला शेष नारी मान को जन्म दे देले अरे मूर्ख नारी नथिले तू कौन धरा पुष्टि को आसी पछपंतु क्षमा करिए प्रभु भूल रे कह देली बाहर चलो बाहर चलो का पथे भीतर आसिलो हां एटा जानि पन टट ब्रह्मचार्य घर चलो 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 बाहर चलो बाहर चलो ओ पछिरे गुंडा पड़ी जंदी गुंडा आलो दिखा को गुंडा पड़ जंदी अरे ना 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 से मन खातिर खंडा भुजले ओछे हां गुरु को याथन ले आयो रे मां बाहर के दल बाहर जा दकने तुम बेटा था बेटा था बेटा था अच्छा थैंक यू मते आज रहया पे नै छंदे कहलो कहनो बाथरूम डा गोडी ए गुंडा मन को सहित दौड़ा दपड़ा करी की मो देह पर झाल रे भिजि जाई छे मो बाथरूम जाऊ छी फेस होबे तमे गोटे कप कॉफी नै केस हला प्रभु मु की पाप करथलि प्रभु को घी दीपरे मो अभाव करथलि ना नड़िया कदली अभाव करथलि एमति गोटा ब्रह्मचारी घर आज ये जो पाउज शब्द प्रभु प्रभु कौन करें कि बुझीपर मत कफी कर छाड़ अतीत तो भगवान करिया कौन करद सोला आयरन वाला को ड्रेस आयरन कर दी थी पोड़ी देची तो उच्च ता कथा बुझु छे जी आयो रे मां भाई कुआड़ा गल मो सांग मैंने आसे मो सांग सांग मो सांग ने आसे अरे अरे आसंत ना अरे मु ब्रह्मचारी लोक तुम के कोन कर तुम पळा उठो ओके बाबा ओके मु जाऊ छी बाहर से चिड़े छी तुम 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 रूम भीतर पहुंच जाओ तुम सुनो पाछो भीतर पळा पुता ता जय हनुमान ज्ञान गुण सागर जय जय सिंगल भाई जय सिंगल मो सिंगल मो सिंगल जो सॉरी मैंने ये कोड़ा अस्तल कोड़ सुन चलो कौन मो भाई देह पे भल नहीं ना कौन मो भाई नहीं देह देह भल अच्छी हाँ अरे झाड़ा फाड़ा तो बोई जाओ ची कौन डेंग फेंग गया ना कौन नहीं तो मु तो ठीक अच्छी मु तो ठीक अच्छी अरे डॉगर मैन वाला सॉन्ग सॉन्ग जो भाई नहीं अब बता दे कुशल कर दूँ तो भाई वो पानी पिया जाऊँ जी मानी दूँ बा कुछ पे तू अभी वो तू आ अरे कौन कर चो जे असु ना असु फसी गला रे
ମାନିଗଲୁ ଭାଇ ମାନିଗଲୁ ତୁମକୁ, ଆମ ବେଳକୁ ଜୟ ସିଙ୍ଗିଲି ଜୟ ସିଙ୍ଗିଲି, ଆଉ ଏଠି ଚାଲିଛି କେଳି କଦମ୍ବ ଜୀବନ ପଥ ଏ ଦେହ ରଥ ରଥ ଶୋଇଛନ୍ତି ଆମର, ଛେ ମୁଁ ଆଉ କହିପାରିବିନି ଭାଇ ମୋର ଭାରି ରସିକିଆ। ଭାଇ ତମ ଦେହରେ ଏତେ କଳା ଥିଲା କାହିଁ ଜଣାପଡ଼ୁନଥିଲା ତ, ପୋତା ମୁହାଟାରେ କ'ଣ କରୁଛ ଯେ ଆସୁନ। ସେଦିନ ବସରେ ଗଲାବେଳକୁ ଗୋଟେ ଝିଅ ମୋ ମୁହଁକୁ ନମ୍ବର ଲେଖି ଫୋପାଡ଼ି ଦେଲା, ମୁଁ କ'ଣ ଚାହିଁଥିଲି କଥା ହେଇପାରିନଥିଲି ନା ମୋ ମୋବାଇଲ ବାଲାନ୍ସ ନାହିଁ, କେବଳ ତୁମର ଆଦେଶକୁ ମାନିକି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କଲି। ଛି ଛି ଭାଇ ଛି ଭାଇ, ଏବେ ବି ମୁଁ ସୋୟୋ କମ୍ପାନୀରୁ ମେସେଜ ଆସିଛି ଭାଇ, 90% ଡିସକାଉଣ୍ଟରେ ରୁମ୍ ମିଳୁଛି, ମୋର କ'ଣ କେବେ ଇଚ୍ଛା ହେଉନି ରୁମ୍ରେ ଯାଇକି ଟିକେ ଇଲୁଲୁ ହେବା ପାଇଁ। ଏଇ କ'ଣ କରୁଛ ଯେ, ବଟାନିକାଲ ପାର୍କରେ ମୋ ସାଙ୍ଗ ସିକ୍ୟୁରିଟି ଚାକିରି କରିଛି ଭାଇ, କହିଲା ଯେତେବେଳେ ଝିଅ ନେଇକି ଆସିବୁ ମାଗଣାରେ ପାଚିରି ଡେଇଁଦେବି, ଖାଲି ପାଣି ବୋତଲଟା ମୁଁ ଘରୁ ନେଇକି ଯାଇଥାନ୍ତି ଭାଇ, ମୁଁ ଚାହିଁଥିଲେ ଯାଇପାରିନଥାନ୍ତି, କେବଳ ତୁମରି ପାଇଁ ଭାଇ ମୁଁ ଯାଇପାରିଲିନି। ଆରେ ସେ ଝିଅ କିଏ ମୁଁ ତାକୁ ଚିହ୍ନିନି, ସେ ଅବସ୍ଥିର ଉପରେ ସେ ପଶିଗଲା, ବିଶ୍ୱାସ କର ମୋତେ, ତମେ ଏମିତି କ'ଣ ନେଉଛ, ଆରେ ମାଳି କ'ଣ ମିଛ, ନାଇଁ ଗାମୁଛା ମିଛ, ନାଇଁ ଡ୍ରେସ୍ ମିଛ, ଆରେ ଭାଇ ହେଉଛି ବାଲ ବ୍ରହ୍ମଚାରୀ। ପାଲା ଚଲେଇଛି ତାକୁ କିଛି ନ କହିଲା, ଏମିତି ସଣା ନାଁ ପଡ଼ିବ ସେମିତି ବି ନାଁ ପଡ଼ିବ, ଯାଉଛି ତୋର ଯୋଗୁଁ ଆଜି ମୁଁ ମୋର ବ୍ରହ୍ମଚାରୀ ବ୍ରତ ଭାଙ୍ଗୁଛି, ଆଜି ଦଉଛି ବଜରଙ୍ଗ ଭାଇ ଜାଣିଛେ ମଜା ଖେଳିବ, ସେଇଟା ବଜରଙ୍ଗ ଭାଇ ହେଲା କ'ଣ ଜାଣିଛୁ, ଆଜନ୍ମ ବ୍ରହ୍ମଚାରୀ, ଝିଅ କ'ଣ ଝିଅର ବୋପା ଯାଇଲେ ପୁରା ବାପା ମୁହଁକୁ ଛଡେଇକି ଆଣିଛି, ଆଉ ବାପା ଛୁଆ ପୁରା ମିଶି ଯାଉଛନି, ସେଇ ଆଖି ସେଇ ନାକ, ଓହୋ ସିଏ ତାଙ୍କ ଛୁଆ ନୁହେଁ, ତାଙ୍କ ଛୁଆ ହଉଛି ଇଏ ତାଙ୍କ ଛୁଆ ଭାଇଙ୍କ ଛୁଆ, ନିଅ ଭାଇ ନିଅ ତମ ଛୁଆକୁ ଧର।